ଜଣେ ଲୋକର ଦୁଇଟି ସୁନ୍ଦରୀ ପତ୍ନୀ ଥିଲେ। ସେ ଲୋକଟି ସାନ ପତ୍ନୀଙ୍କୁ ବଡ଼ ପତ୍ନୀ ଅପେକ୍ଷା ଅଧିକ ଭଲ ପାଉଥିଲେ। ତେଣୁ ସାନ ପତ୍ନୀ ଧୀରେ ଧୀରେ ଅଧିକ ଗର୍ବୀ ଓ ଅହଙ୍କାରୀ ହୋଇଗଲେ। ସାନ ପତ୍ନୀର ଏପରି ଅହଙ୍କାର ଦେଖି ସ୍ୱାମୀ ବହୁତ ଦୁଃଖିତ ହେଲେ। କିନ୍ତୁ ସ୍ୱାମୀ ଜଣକ ସାନ ପତ୍ନୀଙ୍କୁ କିଛି କହିପାରୁନଥିଲେ। ଦିନେ ଦୁଇ ପତ୍ନୀଙ୍କ ମଧ୍ୟରେ ବହୁତ ଝଗଡ଼ା ହେଲା। ଝଗଡ଼ା ଏତେ ଅଧିକ ହେଲା ଯେ ଦୁଇ ପତ୍ନୀ କେହି କାହାର ଛାଇ ବି ମାଡ଼ିବାକୁ ଚାହୁଁନଥିଲେ। ଶେଷରେ ଦୁଇ ସ୍ତ୍ରୀ ନିଷ୍ପତ୍ତି ନେଲେ ଯେ ସ୍ୱାମୀ ଯାହାକୁ ଅଧିକ ଭଲ ପାଉଛନ୍ତି ସେ ଘରେ ରହିବେ, ଅନ୍ୟ ସ୍ତ୍ରୀ ଜଣକ ସବୁଦିନ ପାଇଁ ବାପ ଘରକୁ ଚାଲିଯିବ। ସେଦିନ ସ୍ୱାମୀ ଜଣକ ଅଫିସରୁ ଫେରିବା ପରେ ଦୁଇ ସ୍ତ୍ରୀ ତାଙ୍କର ନିଷ୍ପତ୍ତି ସ୍ୱାମୀଙ୍କୁ ଜଣାଇ ଦେଲେ ଆଉ ସ୍ୱାମୀଙ୍କଠାରୁ ଉତ୍ତର ଚାହିଁଲେ। ସ୍ୱାମୀ ଜଣକ ଚୁପଚାପ ରହିଲେ ଓ କିଛି ଦିନ ଅପେକ୍ଷା କରିବାକୁ କହିଲେ। ସାନ ସ୍ତ୍ରୀ ନିଶ୍ଚିତ ଥିଲେ ଯେ ସେ ହିଁ ଘରେ ରହିବେ, କାରଣ ସ୍ୱାମୀ ତାଙ୍କୁ ଅଧିକ ଭଲ ପାଉଥିଲେ। ତେଣୁ ସେ ମନେ ମନେ ବହୁତ ଖୁସି ହେଉଥାନ୍ତି। ଏ ଘଟଣାର କିଛି ଦିନ ପରେ ସ୍ୱାମୀ ଜଣକ ହଠାତ୍ ଅସୁସ୍ଥ ହୋଇଗଲେ। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ଯେ ସେ ଆଉ ଅଧିକ ଦିନ ବଞ୍ଚିବେ ନାହିଁ। ତେଣୁ ସ୍ୱାମୀ ଦୁଇ ପତ୍ନୀଙ୍କୁ ନିଜେ ସେହି କଥାଟି ଜଣାଇ ଦେଲେ। ସ୍ୱାମୀଙ୍କ ରୋଗ କଥା ଶୁଣି ଦୁଇ ପତ୍ନୀ ବହୁତ ଦୁଃଖିତ ହେଲେ। ଆଗକୁ ସ୍ୱାମୀଙ୍କ ସେବା ଯତ୍ନ କରିବାକୁ ହେବ। ସେ ପୁଣି ଯେତେ ଯାହା କଲେ ବି ଆଉ ବଞ୍ଚିବେ ନାହିଁ। ତାଙ୍କର ସେବା କରି ଲାଭ କ'ଣ ହେବ? ଏମିତି ଭାବି ସାନ ପତ୍ନୀ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ବାପ ଘରକୁ ଚାଲିଯିବା ପାଇଁ ନିଷ୍ପତ୍ତି ନେଲେ ଏବଂ ବାପ ଘରକୁ ଚାଲିଗଲେ। ଏଣେ ବଡ଼ ପତ୍ନୀ ଚିନ୍ତା କଲେ କୌଣସି ପ୍ରକାର ସେ ସ୍ୱାମୀଙ୍କୁ ଛାଡ଼ି ଯିବେ ନାହିଁ। ସ୍ୱାମୀଙ୍କ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ପାଖରେ ରହି ସେବା ଯତ୍ନ କରିବାର ନିଷ୍ପତ୍ତି ନେଲେ। ସ୍ୱାମୀ ସେବାକୁ ଭଗବାନଙ୍କ ସେବା ଭାବି ସେ ସ୍ୱାମୀଙ୍କ ସେବାରେ ଦିନ ରାତି ଲାଗି ରହିଲେ। କିଛି ଦିନ ଚାଲିଗଲା। ଭଗବାନଙ୍କ ଦୟାରୁ ସ୍ୱାମୀ ଜଣକୁ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେ। ପ୍ରାୟ 3 ମାସ ପରେ ସେ ଲୋକଟି ସମ୍ପୂର୍ଣ୍ଣ ଠିକ୍ ହୋଇଗଲେ। ଏ ଖବର ପାଇ ସାନ ସ୍ତ୍ରୀ ସଙ୍ଗେ ସଙ୍ଗେ ସ୍ୱାମୀଙ୍କ ପାଖକୁ ଫେରି ଆସି ଦେଖିଲେ ଯେ ସ୍ୱାମୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ବଡ଼ ପତ୍ନୀ ଦିନ ରାତି ସ୍ୱାମୀଙ୍କ ସେବାରେ ଲାଗିଛନ୍ତି। ସାନ ପତ୍ନୀ ଫେରି ଆସିବା ଦେଖି ସ୍ୱାମୀ ଖୁସି ହେଲେ। ଦୁଇ ପତ୍ନୀଙ୍କୁ ପାଖକୁ ଡାକି ପଚାରିଲେ, ଏବେ କୁହ, ତୁମ ଦୁଇ ଜଣଙ୍କ ଭିତରୁ କିଏ ମୋ ପାଖରେ ରହିବ? ସାନ ପତ୍ନୀଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଥାଏ। ସେ ତାଙ୍କର ଭୁଲ ବୁଝି ସାରିଥିଲେ। ତାଙ୍କର ସମସ୍ତ ଗର୍ବ ଏବଂ ଅହଙ୍କାର ନଷ୍ଟ ହୋଇଯାଇଥିଲା। ଏବେ ସାନ ସ୍ତ୍ରୀ ସ୍ୱାମୀଙ୍କ ପାଖରୁ କାନ୍ଦି କାନ୍ଦି ବିଦାୟ ମାଗିଲେ। ସାନ ସ୍ତ୍ରୀର ଏ ଅସହାୟ ଅବସ୍ଥା ଦେଖି ବଡ଼ ସ୍ତ୍ରୀ ଆଉ ସମ୍ଭାଳି ପାରିଲେନି। ତାକୁ କୋଳେଇ ନେଇ ସ୍ୱାମୀଙ୍କ ପାଖରେ ବସାଇ ଦେଇ କହିଲେ, ଭଉଣୀ ଲୋ, ଏମିତି ଭୁଲ ଆଉ କେବେ କରିବୁ ନାହିଁ। ଏ ଘର ଓ ଏ ପରିବାର ତୋର। ଆମେ ଦୁହେଁ ମିଶି ଏକାଠି ରହିବା। ବଡ଼ ପତ୍ନୀର ଗୋଡ଼ ତଳେ ସାନ ପତ୍ନୀ କ୍ଷମା ଭିକ୍ଷା କରୁଥିଲେ। ସ୍ୱାମୀ ମଧ୍ୟ ନିଜ ଭୁଲ ବୁଝିପାରି ଅନୁତାପ କରୁଥିଲେ। ସେମାନେ ସମସ୍ତେ ମିଶି ଭଗବାନଙ୍କୁ ଧନ୍ୟବାଦ ଦେଲେ।